ତମ ପିଲା ବେଳେ ତମେ ସବୁ କଣ ରୋଷେଇ କର? ଆଉ କରିବୁ ସେତେବେଳେ ତ ଖାଇବା ପତ୍ର ଏମିତି କିଛି ନଥିଲା। ଚୁଡ଼ା କରିଦେବା, ଡାଲେମା, ପୁରୀ, ଡାଲେମା। ଏବେ ବଇଲର କୁକୁଡ଼ା ସବୁ ହେଲା। କୁକୁଡ଼ା ଆଣିକି ଗୋଟେ କୁକର ହଉଛି କଷାକଷି କରିକି ଦେଉ। ଆମେ ତ ପୁରୀ ଟକା ଡାଲେମା ଆଉ କଣ କରିବା ଆଜି ରୋଷେଇ? ଚୁଡ଼ା କରିଦବା। ଆଜିର ବାଡ଼ିଆ ରୋଷେଇ ଡାଲେମା। ଚୁଡ଼ା ଘଷା, ବାଡ଼ିଆ ଡାଲମା। ଚାଲ ନନା, ଆଉ ସଉଦା ପାଇଁ କଣ କେତେ ଲାଗିବ ମୁଁ ଦେବି। କଣ ପିଲା ଲୋକ ଚୁଡ଼ା କରିଦବା, ଡାଲେମା ଟିକେ କରିବା। ପଦିଆ ଦୋକାନ ତ ବାକି ଖାତା ଆଉ। ଚାଲ ନନା ଚାଲ। ନନା ଧର ଟିକେ କଣ ଇଏ ନନା ପରିବା ନନା ଆଇଲ। କହିଦେଲି ଯେ ବା କଣ ହେଲା କି ଟିକେ ପଦିଆ ଦୋକାନ ଟିକେ ଅଧିକା ବାକି ହେଇଗଲା। 20 ଟଙ୍କା ଦେଲେ ହେଇଥାନ୍ତା। ଆଉ ନନା ସବୁ ଆଣିଲ ତ? ହଁ ସବୁ ଚୁଡ଼ା ଆଣିଛି। ଚୁଡ଼ା ଗୁଡ଼ ଏଇଠି ବସା ନେଇଛି। ଏଇ ଚୁଡ଼ା ଗୁଡ଼ ପନିପରିବା କଣ ଦିଟା ଆଣିଛି। ଏ ପରିବା ଏଥିରେ କଣ ଜିରା ଫୁଟଣ ସବୁ ଆସିଗଲା। ରୋଷେଇ ସାମଗ୍ରୀ କଞ୍ଚା ଲଙ୍କା, ଚୁଡ଼ା, ଟମାଟୋ, ଗୁଡ଼, ଡାଲି, ବିନ୍ ଛୁଇଁ, ଆମର ବାଇଗଣ, କମଳା ଗୋଟେ ଆସିଛି, ଜିରା, ଏତ ସବୁ ଜିରା ଫୁଟଣ ସବୁ ଡାଲମା ପଡେ, ଅଦା ଟିକେ ଆସିଛି, କଞ୍ଚା ଲଙ୍କା, ନଡ଼ିଆ, ଆଉ ଆଳୁ, ସାରୁ, କଦଳୀ। ଆଉ ନନା ଆଉ କଣ ରହିଲା ବାକି? ଗୁଆ ଘିଅଟା ଆଣିନ ମାଲିକ? ନନା ଗୁଆ ଘିଅ ଆଣିବୁ। ତମ ତ ଗାଈ ଦୁଆଳ କଥା। ଗୁଆ ଜିରା ଲଙ୍କା ଟିକେ ଡାଲି ପଇଲା। ବର୍ତ୍ତମାନ ଡାଲି ଫୁଟି ଆସିଲାଣି। ନନା ଆମର ତ ସବୁ ଗୁଆ ଘିଅ ପଡିଲା। ଓକେ ନନା ଆଉ ଦେବି। ନନା ବାଡ଼ିଆ ଡାଲମା ପୁରୀ ବରା ଖାଲି ଗୁଆ ଘିଅର ଖେଳ। ଡାଲମା ଦଉନି ଖାଇବୁ ନା ବସିବି ମୁଁ। ଆଉ ଟିକେ ପଛରେ ଦବୁ। କେମିତି ଭାରି ସ୍ୱାଦ ଛୁଙ୍କ ଗୁଆ ଘିଅର।